ଉପରେ ଉଠିଲା ବିଜେଡିର ମହିଳା ବିରୋଧୀ ଆଭିମୁଖ୍ୟ। ମାକୁ ସମ୍ମାନର ନାରା ଦେଉଥିବା ଶାସକ ଦଳର ଡବଲ ଷ୍ଟାଣ୍ଡାର୍ଡକୁ ନେଇ ଉଠିଲା ପ୍ରଶ୍ନ। ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହମଲା, କହିଲେ ବିରାଡି ବୈଷ୍ଣବ ମାନଙ୍କ ପର୍ଦ୍ଦାଫାସ କରାଇବେ ଓଡ଼ିଆ ଲୋକେ। ଯେଉଁମାନେ ବିରାଡି ବୈଷ୍ଣବର ରୂପ ସାଜିଛନ୍ତି ସେମାନଙ୍କୁ ଓଡ଼ିଆ ଲୋକମାନେ ପର୍ଦ୍ଦାଫାସ କରାଇବେ। ଅର୍ଚ୍ଚନା ପ୍ରସଙ୍ଗକୁ ଆୟୁଧ କରିଥିବା ବିଜେଡି ଅର୍ଚ୍ଚନା ସମୀର କେଳେକାରୀଙ୍କୁ କହୁଛି ଅପ୍ରସଙ୍ଗ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହନ୍ତି, ଆଇନ ତା ବାଟରେ ଅଛି। ଇଡିର ଏଣ୍ଟ୍ରି ପରେ ମାଳ ମାଳ ମନ୍ତ୍ରୀ, ବିଧାୟକଙ୍କ ଛାତିରେ ଛନକା। ଏବେ ବି ନ୍ୟାୟ ଅପେକ୍ଷାରେ ଟିକିରି, କୁନ୍ଦୁଲି, ପିପିଲି ପୀଡ଼ିତା ପରିବାର ଲଢ଼େଇ କରୁଛନ୍ତି। ପରି ରୁଚିକା ପିହୁର ମା ଅର୍ଚ୍ଚନାଙ୍କ ନାଗଫାସରେ ମାଳ ମାଳ ମନ୍ତ୍ରୀ, କୋଟି କୋଟି ଟଙ୍କାର ବେନାମୀ କାରବାର, କଳାଧନର ଭରପୁର ବିନିଯୋଗ। କିଏ କିଏ ଦେଇଛନ୍ତି ଅର୍ଚ୍ଚନା ନାଗକୁ ଟଙ୍କା, କେଉଁଠାରୁ ଆଣିଲେ ଏ ଟଙ୍କା, ହିସାବ ଅଛି କି ଟଙ୍କାର? ଅର୍ଚ୍ଚନା ନାଗ କେସ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଏଣ୍ଟ୍ରି ପରେ ଶାସକ ଦଳ ବଡ଼ ନେତା ଛାନିଆ। ସେପଟେ ଧାମନଗର ନିର୍ବାଚନୀ ମଇଦାନରେ ଉଠିଛି ବିଜେଡିର ମହିଳା ବିରୋଧୀ ଆଭିମୁଖ୍ୟ। ଶୁକ୍ରବାର ନିର୍ବାଚନ ପ୍ରଚାର ବେଳେ ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ମାସେ ହେଲା ଚର୍ଚ୍ଚାରେ ଥିବା ବ୍ୟଭିଚାରରେ 50ରୁ ଅଧିକ ମନ୍ତ୍ରୀ ବଡ଼ ପଣ୍ଡାମାନେ ଫସିଛନ୍ତି। ଅତ୍ୟାଚାର, ଅହଙ୍କାର, କଳା ଟଙ୍କାର ଅହଙ୍କାର ଭାଙ୍ଗିବ। 50ରୁ ଅଧିକ ପ୍ରତିପତ୍ତିଶାଳୀ ଲୋକମାନେ, ମନ୍ତ୍ରୀମାନେ, ବଡ଼ ବଡ଼ ଅଧିକାରୀମାନେ, ସମାଜର ବଡ ପଣ୍ଡାମାନେ ବ୍ୟଭିଚାର କରିକି ନିନ୍ଦିତ ହୋଇଛନ୍ତି। ଇଡିର କ୍ରିୟାନୁଷ୍ଠାନ ବି ଆରମ୍ଭ ହୋଇଗଲାଣି, କେହି ବାଦ ପଡ଼ିବେ ନାହିଁ। ଯେଉଁମାନେ ଭାବୁଛନ୍ତି ନା ଲୁଚିଛି ନା ଗୋଡ଼ ଦୁଇଟା ଦିଶିଛି, ଯେଉଁମାନେ ବିରାଡି ବୈଷ୍ଣବର ରୂପ ସାଜିଛନ୍ତି ସେମାନଙ୍କୁ ଓଡ଼ିଆ ଲୋକମାନେ ପର୍ଦ୍ଦାଫାସ କରାଇବେ। ଏଥର ଅତ୍ୟାଚାର, ଅନ୍ୟାୟ, ବ୍ୟଭିଚାର, କଳା ଟଙ୍କାର ଅହଙ୍କାର, ଆରେ ଦୁର୍ଯ୍ୟୋଧନ ରାବଣର ଅହଙ୍କାରକୁ ବି ସମାଜ ସ୍ୱୀକାର କରିନି। ସେପଟେ ଧାମନଗରରେ ମାଳ ମାଳ ବିଜେଡି ନେତା, ସେହି ଯାଜପୁରର ସ୍ମିତାରାଣୀ ବିଶ୍ୱାଳ ଓ ପିହୁ ପରିବାର ନ୍ୟାୟ ଅପେକ୍ଷାରେ। ପିହୁ ନିଖୋଜର 2.5 ବର୍ଷ ପରେ ବି ପୋଲିସର ହାତ ଖାଲି, ଯାଜପୁରର ପାୱାରଫୁଲ ନେତା ମନ୍ତ୍ରୀ ବି ଚୁପ୍। ଓଡ଼ିଶା ସରକାର ଶୁଣିଲାନି କି ପୋଲିସ ଡିପାର୍ଟମେଣ୍ଟ ଜାଣିଶୁଣି ତଦନ୍ତ ଅବହେଳା କରିକି ମୋ ପିଲା ମୋତେ ମିଳିପାରିଲାନି। ମୁଁ ହାତ ଯୋଡ଼ିକି ଜନସାଧାରଣଙ୍କୁ ଅନୁରୋଧ କରୁଛି କି ଆପଣମାନେ ହୁଏତ ମୋତେ ସାହାଯ୍ୟ କରନ୍ତୁ, କାହିଁକିନା ଓଡ଼ିଶା ସରକାର ତ ମୋତେ ମୋ କଥା ଶୁଣୁନାହାନ୍ତି। ଏବେ ବି ନ୍ୟାୟ ଅପେକ୍ଷାରେ ଟିକିରି, କୁନ୍ଦୁଲି, ପିପିଲି ପୀଡ଼ିତାଙ୍କ ପରିବାର ଲଢ଼େଇ କରୁଛନ୍ତି ପରି ରୁଚିକା ପିହୁର ମା। ମାଧବୀ ଲତାଙ୍କ ପରିବାର ବି ବର୍ଷ ବର୍ଷ ହେଲା ନ୍ୟାୟ ନ ପାଇ ନିରାଶ। ସବୁ ଘଟଣାର ଶାସକ ଦଳର ନେତା ମନ୍ତ୍ରୀଙ୍କ ସମ୍ପୃକ୍ତିର ବଡ଼ ଅଭିଯୋଗ, ଖାସ୍ ସେଥିପାଇଁ ମାମଲାକୁ ରଫା ଦଫା କରିଦେଇଛି ପୋଲିସ। ୟା ଭିତରେ ସାମ୍ନାକୁ ଆସିଛି ବିଜେଡିର ଡବଲ ଷ୍ଟାଣ୍ଡାର୍ଡ। 2000ରେ ଅଞ୍ଜନା ମାମଲାକୁ ପ୍ରସଙ୍ଗ କରି ସରକାରକୁ ଆସିଥିଲା ବିଜେଡି। ଏବେ ଅଞ୍ଜନା କହୁଛନ୍ତି ସେ ସରକାର ଆଉ ଏବେର ସରକାରରେ କିଛି ଫରକ ନାହିଁ। ନ୍ୟାୟର ଲଢ଼େଇ ଲଢୁଥିବା ବିଜେଡି କର୍ମୀ ରୁଚିକାଙ୍କ ମା କହୁଛନ୍ତି, ବିଜେଡି କର୍ମୀ ହୋଇ ମୁଁ ଅପମାନିତ, ମୋତେ ନ୍ୟାୟ ମିଳୁନି, ଆଉ ବିଜେଡିର ଯୁକ୍ତି ଏ ସବୁ ଅପ୍ରସଙ୍ଗ। ସେତେବେଳେ ଯାହା ଥିଲା ଲେଡ଼ିଜ ମାନଙ୍କର ସଫରିଂ, ନିର୍ଯାତନା ତା ଏବେ ବି ସେୟା ଅଛି। ହଁ, ଏ ଜାଣୁନାହାନ୍ତି କି, ଜାଣିଲେ ବି ପ୍ରେସରରେ ରହୁଛନ୍ତି, ନଟ ଟୁ ଟେକ୍ ଆକ୍ସନ। କ୍ଷମତାକୁ ଆସିଲା ପରେ ଥରେ ବି ଆପଣଙ୍କ କଥା ପଚାରିଲା? କେବେ ପଚାରିନାହାନ୍ତି, କେହି ବି ତାଙ୍କର କେହି ବି କେହି ନାହିଁ, କିଛି ଫରକ ନାହିଁ, ସବୁ ସେମ୍ ଅଛି। ବର୍ତ୍ତମାନ ମୁଁ ଓଡ଼ିଶାର ସମସ୍ତ SHG ମହିଳାମାନଙ୍କୁ, ଗାଁ ଗହଳିରେ ଥିବା ସମସ୍ତ ମାଆମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଜ୍ଞା ଖାସ୍ କରି ଏଇ ବିଜେଡି ଦଳକୁ, ସରକାରକୁ ପରିବର୍ତ୍ତନ କର। କାହିଁକି ନା ସେମାନେ ମାଆ ମାଆ କହିକି ଆମକୁ ଯୋଉ ଆସନରେ ବସେଇ ସାରିଲା ପରେ ଆମରି ଘରୁ ଆମରି ପିଲା, ଆମରି ପୁଅ, ଆମରି ଝିଅ, ଆମରି ସ୍ୱାମୀକୁ ସେମାନେ ହତ୍ୟା କରିକି ମରଡ କରିକି ଶାସନରେ ବସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହନ୍ତି, ଆଇନ ତା ବାଟରେ ଯିବ। ଆଇନଗତ ଆଇନ ବ୍ୟବସ୍ଥା ଭିତରେ କାହାରିକି ଘଣ୍ଟ ଘୋଡ଼େଇବା, ଇଏ ପୂର୍ବ ସରକାରର ଅଭ୍ୟାସ। ଗୋଟେ ଡ୍ରାମାବାଜି କରୁଛନ୍ତି, ବିଭିନ୍ନ ସମୟରେ
ନିଜକୁ ଲୋକଙ୍କ ପାଖରେ ଆଉ କୌଣସି ମୁଦା ନାହିଁ। ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ କହୁଛି ମହିଳାଙ୍କ ଅସଦାଚରଣରେ ଏକ ନମ୍ବରରେ ଓଡ଼ିଶା, ନାରୀ ନିର୍ଯାତନାରେ ବି ଟପ୍ ପାଞ୍ଚରେ ଆମ ରାଜ୍ୟ। ଚିନ୍ତାଜନକ ଚିତ୍ର, ମହିଳା ବିରୋଧୀ ହିଂସାରେ ଓଡ଼ିଶାରେ ଦଣ୍ଡ ବିଧାନର ହାର ମାତ୍ର 8.3%। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।